ସହରରେ ବି ସଞ୍ଜ ନୁହେଁ ଅନ୍ଧାର ଘୋଟେ, ହେଲେ ଆକାଶ ଆଁ କରି ଚାହିଁଥାଏ ତାରାକୁ। ଦିନଯାକର ଭିଡ଼ଭାଡ଼ ଭିତରେ ସହରୀ ସଞ୍ଜ କିନ୍ତୁ ଖୋଜି ପାଏନା ତାକୁ। ଗାଁରେ ଉଁଥିବା କୁଆଁ ତାରା ସହରରେ ଏକଦମ ଉଭାନ ଯେତେବେଳେ ସଞ୍ଜ ନଇଯାଏ। ଆମେ ଅଛୁ ରାଜଧାନୀ ଭୁବନେଶ୍ୱରରେ, ସମୟ ରାତି 9। ଆମ କ୍ୟାମେରା ବେ ଆକାଶକୁ ଚାହିଁଛି ଆଉ ତାରା ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଅପେକ୍ଷା କଲା ପରେ ବି ଆମ କ୍ୟାମେରାରେ ତାରା ଦେଖାଗଲେ ନାହିଁ। ହୁଏତ ଆପଣ ଏମିତି ପରିସ୍ଥିତିରେ ପଡ଼ିଥିବେ, ସହରରେ ରହୁଥିଲେ, ତାରା ଖୋଜୁଥିଲେ, ଆପଣଙ୍କୁ ନିରାଶ ହେବାକୁ ପଡ଼ୁଥିବ। ହେଲେ କ'ଣ ପାଇଁ ସହରୀ ଆକାଶରୁ ତାରା ଉଭେଇଯିବା ନେଇ ଆମେ ବହୁତ ତର୍ଜମା କଲୁ, ଗବେଷକ ଆଉ ବୈଜ୍ଞାନିକଙ୍କର ମତ ବି ଲୋଡ଼ିଲୁ। ହଜିଲା ତାରା ଖୋଜୁ ଖୋଜୁ ଯେଉଁଠି ପହଞ୍ଚିଲୁ ତା ନାଁ ଥିଲା ସ୍କାଏ ଗ୍ଲୋ। ପ୍ରକୃତରେ ଯଦି ବାୟୁମଣ୍ଡଳ ପରିଷ୍କାର ଥାଏ, ମେଘ ନଥାଏ, ଆମେ ଅନେକ ଗୁଡ଼ିଏ ତାରା ଦେଖିପାରିଥାଉ, ତାକୁ ହିଁ ଆମେ ବି ଗଣିପାରିବା, 5000-6000 ତାରା ଦେଖିପାରିବା। କିନ୍ତୁ ଆମର ଏବେ ସହରାଞ୍ଚଳରେ 2-3 ବଡ଼ ସମସ୍ୟା ଆସିଛି ଯେଉଁଥିପାଇଁ ଆମେ ତାରା ଦେଖିପାରୁନେ। ପ୍ରଥମ ସମସ୍ୟାଟି ହେଲା ଆଲୋକ ପ୍ରଦୂଷଣ। ଏତେ ମାତ୍ରାରେ ଆମେ ଆଲୋକ ବ୍ୟବହାର କରୁଛେ ଯେ ସେଇଟା ଆମର ପୁରା ସହରର ଅଞ୍ଚଳ ଚାରିଆଡ଼େ ଆଲୋକର ଗୋଟେ ଗ୍ଲୋ ଆମେ ଦେଖୁଛେ। ସାଧାରଣ ଉଜ୍ଜଳ ତାରାଟିଏ ମଧ୍ୟ ଆମେ ଦେଖିବା ସମ୍ଭବ ହେଉନାହିଁ। ଆଜିକୁ 20-30 ବର୍ଷ ତଳେ ଯେତେବେଳେ ବହୁତ ସୁନ୍ଦର ଭାବରେ ତାରାଗୁଡ଼ିକ ଦେଖାଯାଉଥିଲା ଭୁବନେଶ୍ୱରରେ, ଏବେ ପ୍ରାୟ ଗୋଟିଏ କି 2 ଅଧିକା ତାରା ଦେଖିବା କଷ୍ଟ ହୋଇଯାଉଛି। ତା'ର ମୁଖ୍ୟ କାରଣ ହେଲା ଆଲୋକ ପ୍ରଦୂଷଣ। ଆଲୋକ ପ୍ରଦୂଷଣ ସହିତ ଆଉ 2 କାରଣ ରହିଛି, ସେଇଟା ହେଉଛି ବାୟୁ ପ୍ରଦୂଷଣ ଆଉ ଧୂଳି ଯେଉଁ ହୋଇଯାଉଛି, ବହୁତ ବାୟୁରେ ଧୂଳି ହୋଇଯାଉଛି। ଧୂଳି ହେବାର କାରଣ ହେଉଛି କନଷ୍ଟ୍ରକ୍ସନ୍, ମାନେ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ ଆମେ କରିବାକୁ ଯାଉଛେ, ଯେଉଁ ଯାହାଫଳରେ କି ସବୁବେଳ ପାଇଁ ଆମ ବାୟୁମଣ୍ଡଳରେ ଗୋଟେ ଧୂଳିର ଆସ୍ତରଣ ରହୁଛି, ସେଥିପାଇଁକା ଆମେ ଆକାଶକୁ ପରିଷ୍କାର ଭାବରେ ଦେଖିପାରୁନି। ସ୍କାଏଗ୍ଲୋ ଯାହାର ପରିଣାମ ଭୋଗିବାକୁ ଯାଉଛି ଆମର ଏ ସୁନ୍ଦର ପୃଥିବୀ, ଏହା ଏକ ପ୍ରକାରର ଆଲୋକ ପ୍ରଦୂଷଣ। ସ୍କାଏଗ୍ଲୋ ସୃଷ୍ଟି ପଛରେ ରହିଛି ଅନେକ କାରଣ, ଆଉ ସେ କାରଣ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୃତ। ସରଳ ଭାବେ କହିଲେ ଆମରି ପାଇଁ ଆଜି ଆମ ସହରୀ ଆକାଶରୁ ନିରୁଦ୍ଦିଷ୍ଟ ହୋଇପଡ଼ିଛନ୍ତି ତାରାପୁଞ୍ଜ। ତାରାଭରା ଆକାଶ ଦେଖିବାକୁ ଆମକୁ ଗାଁକୁ ଯିବାକୁ ପଡ଼ିବ, ନହେଲେ ଇଣ୍ଟରନେଟ୍। ଏବେ ପରିବେଶ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ହୋଇଛି। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ତା ସହିତ ଏବେ ଆଲୋକ ପ୍ରଦୂଷଣ ଯୋଡ଼ି ହୋଇଯାଇଛି। ଏସବୁ ପ୍ରଦୂଷଣର ସିଧାସଳଖ ପ୍ରଭାବ ପରିବେଶ ଉପରେ ତ ପଡ଼ୁଛି, ତା ସହିତ ମଣିଷ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କ ଉପରେ ପଡ଼ୁଛି, ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଆଲୋକ ପ୍ରଦୂଷଣ କଥା ଆଲୋଚନା କରୁଛେ, ବିଭିନ୍ନ ଉତ୍ସରୁ ବିଶେଷ ଭାବରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ବା ବିଦ୍ୟୁତର ଅତ୍ୟଧିକ ବ୍ୟବହାର ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ଇତ୍ୟାଦିରେ, ବା ଦୋକାନକୁ ଯିବେ ଆପଣ, ସେଠି ଯେକୌଣସି ଦୋକାନରେ ହଠାତ୍ ଆପଣଙ୍କୁ ଜିନିଷ ଦେଖିବା ପାଇଁ ସେ ବହୁ ମାତ୍ରାରେ ଆଲୋକର ବ୍ୟବସ୍ଥା କରିଛନ୍ତି। ଏସବୁ ସ୍ଥାନରେ ଯେତିକି ଆବଶ୍ୟକ ତାଠୁ ଯଥେଷ୍ଟ ଅଧିକ ପରିମାଣର ଆଲୋକ ବ୍ୟବହାର କରାଯାଉଛି। ରାଜଧାନୀ ଭୁବନେଶ୍ୱର ହେଉ କି କଟକ ନହେଲେ ପୁରୀ, ଏଠି ସଞ୍ଜ ଲେଉଟିଲେ ଆଲୁଅର ଲହଡ଼ି ଭାଙ୍ଗୁଛି। ଷ୍ଟ୍ରିଟ୍ ଲାଇଟ୍, ମାଳମାଳ ହୁଡ଼ିଂ ଲାଇଟ୍ ଆଉ ଝିଲମିଲ ଆଲୁଅରେ ସତେ ଯେମିତି ଏଠି ପସରା ମେଲିଛି। ଆମେ ଗାଡ଼ି ଚଲାଉଛେ, ସେଥିରେ ବି ଲାଇଟ୍ ଅଛି। କାରଖାନାରେ ରାତିରେ କାମ ଚାଲୁଛି, ସେଠି ବି ଲାଇଟ୍ ଜଳୁଛି। ରାତିରେ ଆଲୋକିତ ହେଉଛି ଖେଳପଡ଼ିଆ, ଷ୍ଟାଡିୟମ, ବଡ଼ ବଡ଼ ଅଟ୍ଟାଳିକା। ସତେ ଯେମିତି ଆମକୁ ଦିନ ଅଣ୍ଟିଲାନି ବୋଲି ରାତିଠୁ ଆମେ ସବୁ ସମୟକୁ ଉଦ୍ଧାର ନେଇଛେ, ତା ଅନ୍ଧାରପଣକୁ ଆଲୁଅରେ ଘୋଡ଼େଇ ଦେଇଛେ। କି ଆଗାମୀ ଦିନମାନଙ୍କରେ ତାରା ବିଷୟରେ ପିଲାମାନେ ଜାଣିବା କଷ୍ଟକର ହୋଇଯିବ, ଖାଲି ଆଖିରେ ତାରା ଦେଖିକି। ତା ଦେହରୁ ଅନେକ ବିଜ୍ଞାନ ବାହାରିଛି, ଆଉ ଆମେ ଜ୍ୟୋତିର୍ବିଜ୍ଞାନରେ ଆଜିକାଲି ଯାହା ଦେଖୁଛେ ସବୁ ଆରମ୍ଭ ହୋଇଛି ଖାଲି ଆଖିରେ ତାରା ଦେଖିବାରୁ। ଯଦି ଗୋଟେ ପିଲାଟେ ଖାଲି ଆଖିରେ ତାରାଟିଏ ନ ଦେଖିପାରୁଛି, ସେ ତାରା ବିଷୟରେ ତାର କାହିଁକି କୌତୂହଳ ହେବ ବା ସେ କାହିଁକି ଅଧିକା ଜିନିଷ ଜାଣିବ? ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଖରାପ ସୂଚନା ବୋଲି ଆମେ କହିପାରିବା। ବିଦେଶରେ ଏଥିପାଇଁ ଗୋଟେ ଅଭିଯାନ ମଧ୍ୟ ଚାଲିଲାଣି, ଯେଉଁଥିକି ତାକୁ ଇଂରାଜୀରେ କହୁଛନ୍ତି ଲୁଜିଂ ଦି ଡାର୍କନେସ୍। ଆମେ ପ୍ରକୃତରେ ଆମର ଅନ୍ଧକାରକୁ ଆମେ ହରେଇ ଦେଇ ବସିଲାଣି, ଆଉ ତାକୁ କିପରି ଅନ୍ଧକାର ରଖାଯାଇପାରିବ ସେଥିପାଇଁକା ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଲାଇଟ୍ ବ୍ୟବହାର କରୁଛନ୍ତି, ଯେଉଁ ଲାଇଟ୍ରେ ଆକାଶ ଗ୍ଲୋ ହେବନି, ତଳ ମୁହଁ କରି ଲାଇଟ୍ ସବୁ ଲଗାଯାଉଛି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ। ତ ସେସବୁ ପଦକ୍ଷେପ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଆମକୁ ଭବିଷ୍ୟତରେ ନେବାକୁ ପଡ଼ିବ। ଦେଖନ୍ତୁ, ଆଲୋକ ପ୍ରଦୂଷଣ ଜାରି ରହିଲେ ବହୁତ ଗୁଡ଼ିଏ ବିପଦ ଅଛି ଆମ ପାଇଁକା। ଯେମିତିକି ଆମକୁ ସାଧାରଣତଃ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି ସେମାନେ ରେଷ୍ଟ ପାଇବେନି, ଚାରିଆଡ଼େ ଯଦି ସବୁବେଳେ ଦିନ ଭଳିଆ ରହିଲା
ତା ଛଡ଼ା ମଣିଷର ମଧ୍ୟ ଗୋଟେ ଯେଉଁ ଅନ୍ଧାରରେ ଯେତେ ସହରଜରେ ସେ ଶୋଇପାରେ ଯେତେ ସୁଖ ନିଦ୍ରା ଯାଇପାରେ ଏବଂ ଯେତେ ଆମ ବଡ଼ି ପାଇଁ ଯେତେ ସେଇଟା ସହାୟକ ହେବ ଆଲୋକ ରହିଲେ ନିଶ୍ଚିନ୍ତ ଭାବରେ ସେଇଟା ହେବ ନାହିଁ। ଆଉ ପ୍ରଦୂଷଣ ଆଲୋକ ପ୍ରଦୂଷଣ ଫଳରେ ଆମେ ବହୁତ ଗୁଡ଼ିଏ ରୋଗ ବୈରାଗ୍ୟକୁ ମଧ୍ୟ ଡାକି ଆଣିବାର ଭବିଷ୍ୟତରେ ରହିଛି ଏବଂ ମାନସିକ ସ୍ତରରେ ମଧ୍ୟ ଲୋକମାନଙ୍କ ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ସ୍କାଏଗ୍ଲୋର ପ୍ରଭାବ ପଡ଼ୁଛି ସହରରେ ବାସ କରୁଥିବା ଲୋକମାନଙ୍କ ଉପରେ, ଯେଉଁଥିପାଇଁ ସହର ଆକାଶରେ କମି କମି ଯାଉଛନ୍ତି ତାରା। ବିଜ୍ଞାନ କୁହେ ଖାଲି ଆଖିରେ ସହରରେ ସର୍ବାଧିକ ଯେତିକି ସଂଖ୍ୟକ ତାରା ଦେଖାଯାଆନ୍ତି ତାହା 200-250 ମଧ୍ୟରେ ସୀମିତ, କିନ୍ତୁ ଗ୍ରାମାଞ୍ଚଳରେ ତାହା 4,000-6,000 ମଧ୍ୟରେ ହେବ। ପୃଥିବୀର 80% ଅଧିକ ବାସିନ୍ଦା ସ୍କାଏଗ୍ଲୋ ଯୋଗୁଁ ତାରାମାନଙ୍କ ସହିତ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହୋଇଛନ୍ତି। ପ୍ରେମିକ ବି ତାରା ଖୋଜେ, ବିଜ୍ଞାନ ବି ତାରା ଖୋଜେ, ସହରର କ୍ଲାନ୍ତ ମଣିଷ ବି ତାରା ଖୋଜେ, କିନ୍ତୁ ତାରାକୁ ନ ପାଇବାର ଗ୍ଲାନିରେ ସେ ଶୋଇପଡ଼େ। ଧାଁ ଦୌଡ଼ ଜୀବନ ଭିତରେ କେଉଁଠି ନା କେଉଁଠି ହଜିଯାଏ ସହରର ମଣିଷ, ଏଇ ଆଶାରେ ତାରା ପୁଣି ଉଇଁବ କାଲି ସଞ୍ଜରେ। ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦଙ୍କ ସହ ଜିତେନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।